ଏତେ ଖରାପ ଲାଗୁଛି ଏ କଥା ଦେଖିକି ଯେ ହାତୀ ମାରୁଛି ବର୍ତ୍ତମାନ ଯେ ଆପଣମାନେ ଦେଖୁଛନ୍ତି ଏଇ 4-5 ଦିନ ଭିତରେ 4 ଜଣଙ୍କ ଜୀବନ ପଡ଼ିଲାଣି, 2 ଜଣ ଗୁରୁତର ଅବସ୍ଥାରେ ମେଡ଼ିକାଲ ପଡ଼ୁଛନ୍ତି, ତା ପାଇଁ ପଦେ ପାଟି ଫିଟିଲାନି। 5G ସଚିବ ଆସିଥିଲେ କହିଦେଇ ଗଲେ ଆଉ ହାତୀ ମାରିବନି, ମୁଁ ଏମିତି ବ୍ୟବସ୍ଥା କରିଦେଇଛି, ତାପରେ ଜୋରରେ ହାତୀ ମାରୁଛି, ମାନେ ନିର୍ଦ୍ଦୟ ଭାବରେ ଘର ଆଗରୁ ଟାଣିକି ମାରୁଛି। ଏଠି ସରକାର ଚୁପ୍, ପ୍ରଶାସନ ଚୁପ୍, ଦୁଇଟା ଏଠି DIGଙ୍କର ଯେଉଁ ହୋମଗାର୍ଡ ଥିଲା ଆତ୍ମହତ୍ୟା କରିବାକୁ ଗଲା, 2 ଗୋଡ଼ କଟିଗଲା, ତା ପାଇଁ ବି ପାଟି ଫିଟିଲାନି। ଏସ୍ପିଙ୍କ ଯୋଗୁଁ ଏସ୍ପି ଜଣକୁ ଦରମା ଦେଲେନି ବୋଲି ତା ବାପା ମରିଗଲା, ସେ ଝିଅ ବିକଳ ଚିତ୍କାର କରିକି କହୁଛି, ତା ପାଇଁ ଶୁଣିଗଲାନି। 4 ମାସ ହେଲା ଦରମା ପାଇଲାନି, ତା ବାପା ଔଷଧ ଗଣ୍ଡେ ଖାଇକି ଔଷଧ ପାଇଲେନି ମରିଗଲେ, ତା ପାଇଁ ୟାଙ୍କର ଦରଦ ନାହିଁ, ସେଥିପାଇଁ ପାଟି ଫିଟୁନି। ଏଠି ମେଡ଼ିକାଲ କଲେଜ ହେଲା, ସେତେବେଳେ ପାଟି ଫିଟିଲାନି। ମେଡ଼ିକାଲ କଲେଜଟା ବୋଧେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିନି, ବୋଧେ ଧର୍ମେନ୍ଦ୍ର ପ୍ରଧାନ କରିନାହାନ୍ତି କି ମୋଦିଜୀ କରିନାହାନ୍ତି, FCI ବନ୍ଦ ହେଇଥିଲା ତାକୁ ବୋଧେ କରିନାହାନ୍ତି, ESI ହସ୍ପିଟାଲ କଲେ। ଏଠି NH50 ପାଇକୁ କାର୍ଯ୍ୟକ୍ରମ କିନ୍ତୁ ତ୍ୱରାନ୍ୱିତ ହେବ, ଯେଉଁ କଣ୍ଟ୍ରାକ୍ଟର ନେଇଥିଲା ଗାୟତ୍ରୀ ସେ କ'ଣ ପାଇଁ କରିପାରିଲାନି, କିଏ କିଏ ସବୁ ଦଲାଲ ତା ଭିତରେ ଥିଲ, କିଏ କିଏ ତାଠୁ ପଇସା ନେଇଛ, ତା ଇନକ୍ୱାରି କରାଯାଉ, କ'ଣ ପାଇଁ ସେ କାମ କରିପାରିଲାନି, ଏତେ ଦିନ ପଡ଼ି ରହିଲା, ତାଠୁ କିଏ କାମ ନେଇଥିଲ, କାମ ନେଇକି କ'ଣ ପାଇଁ କଲନି, ସେ କଟକରୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପଢ଼ିଲା, ପଇସାର ତ ଅଭାବ ନାହିଁ। ଗଡ଼କରୀଜୀ କିଉଁ ଆମେ ଦେଖା କରିଥିଲୁ, 3-3 ସାଙ୍ଗେ ସାଙ୍ଗେ ଯଦି ଇଚ୍ଛା ନଥାନ୍ତା କେନ୍ଦ୍ର ସରକାରଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ତାହେଲେ ଆଉ 3 କଣ୍ଟ୍ରାକ୍ଟର କ'ଣ ପାଇଁ ଦେଇଥାନ୍ତେ, 3 ନୂଆ କଣ୍ଟ୍ରାକ୍ଟର ଦେଇ ତାଙ୍କୁ ପଇସା ଦେଇ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଦିଆଯାଉଛି, ଇଏ ଗୋଟେ ପ୍ରହସନ କରୁଛନ୍ତି। କିଛି ତ ବାଟ ପାଇଲେନି, ଦେଖିଲେ କାର୍ଯ୍ୟକ୍ରମ ଜୋର ଚାଲିଲାଣି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲାଗିଗଲେଣି, ୟାକୁ ଯେମିତି ହେଲେ ସାରିବେ, ସେ କ'ଣ ପାଇଁ ଲାଗିଛନ୍ତି ଯେ ଏଇଟା ମୋର ଜନ୍ମମାଟି, ମୁଁ ଏ ଜାଗାକୁ ଜଲ୍ଦି ତୁରନ୍ତ କଲେ ଆମ ଲୋକ ତାର ଉପକାର ପାଇବେ, ସେ ବାଇପାସ୍ଟା ତୁରନ୍ତ ହେଲେ ଏପଟେ ବଡ଼ ଗାଡ଼ି ଗୁଡ଼ା ଗଲେ ଆକ୍ସିଡେଣ୍ଟ ହେବନି, ତାଙ୍କର କ'ଣ ଦରଦ ନାହିଁ ନା ତାଙ୍କ ପାଇଁ କରୁନାହିଁ। ବିସ୍ଥାପିତ ଘୋଷଣା, ବିସ୍ଥାପିତ ଯେଉଁମାନେ MCL ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ବୋଲି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗୁଁ ଯେତେ ଜାଗା ଯାଇଥିଲା ପ୍ରାୟ ଲୋକ ଚାକିରି ପାଇଛନ୍ତି, ଯିଏ ନ ପାଇଲା ତମେ କ'ଣ କରୁଛ, ତମେ କ'ଣ ପାଇଁ ବିସ୍ଥାପିତମାନଙ୍କ ପାଇଁ କାର୍ଯ୍ୟ କରିବ, କ'ଣ କରିବା ପାଇଁ କେବେ ତ ପାଟି ଫିଟୁନି, ଖାଲି ବସି ପଡ଼ିଛ, ଆମେ ଆନ୍ଦୋଳନ କରୁଛୁ, ତମେ ତ ବିଧାୟକ ଅଛ, ତମେ ତ ସାଂସଦ ଅଛ, କେତେଥର ପାଟି ଫିଟେଲଣି, କେତେଥର ତାଙ୍କ ପାଇଁ କରିଛ, ଏତେ ଏତେ ପଇସା କୁଆଡ଼ୁ ରୋଜଗାର କଲ, ତାଙ୍କ ପାଇଁ ଯଦି ଦରଦ ଅଛି ସେ ଖାଇବାକୁ ପାଉନାହାନ୍ତି, ଜାଗା ଦେଇଛନ୍ତି, ତୁ ଗରିବରେ ଅଛନ୍ତି, ତମେ ଏତେ ଏତେ ପଇସା କୁଆଡ଼ୁ ପାଇଲ, ଏତେ ଏତେ ଜିନିଷ କେମିତି କଲ, ନିଷ୍ପତ୍ତି ଇଏ ଗୋଟେ ଉପହାସ, ଗୋଟେ ଇଏ ଗୋଟେ ଲୋକଙ୍କ ଆଗରେ ଦେଖେଇବା ପାଇଁ, ଆଗକୁ ଇଲେକ୍ସନ୍ ଅଛି, କାହିଁ 5 ବର୍ଷ ତଳେ ତ ଚିନ୍ତା ପଡ଼ୁନଥିଲା, ୟା ପୂର୍ବରୁ କେବେ ଚିନ୍ତା ନାହିଁ, କାହିଁ ତ NH50 ଜଲ୍ଦି ସରିବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଲାଗିକି ଗଡ଼କରୀଜୀଙ୍କ ପାଖରେ ମିଟିଂ କରେଇ କଣ୍ଟ୍ରାକ୍ଟର ଚେଞ୍ଜ ମାନେ କେମିତି ଜଲ୍ଦି ସରିବ ତା ପାଇଁ ଚିନ୍ତା କରୁଛନ୍ତି। ଖାଲି ଏ କଥା ନୁହେଁ, ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ, କେମିତି ଘର ଘରକୁ ଯେଉଁ ପାଣି ଆସୁଛି ତା ପାଇଁ ପଇସା ଆସୁଛି, 5 କିଲୋ ଲେଖା ଚାଉଳ କେମିତି ଲୋକ ପାଇଲେ କି ନାହିଁ, ସ୍ୱଚ୍ଛ ଭାରତ ହେଲା କାହିଁ, ଏ ଯେଉଁ ଯୋଜନା କ'ଣ ଲୋକ ପାଇନାହାନ୍ତି ସମସ୍ତେ, କାହିଁ ତା ପାଇଁ ତ କେତେବେଳେ ଧନ୍ୟବାଦ ଦେଲନି, କେତେବେଳେ ପଦେ ତ ପାଟି ଫିଟିଲାନି। ଆମେ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ବର୍ତ୍ତମାନ ବନ୍ତଳା ଅଞ୍ଚଳରେ ହାହାକାର ହାତୀ ପାଇଁ ଲୋକ ସନ୍ଧ୍ୟା ହେଲେ ଘରୁ ବାହାରୁନାହାନ୍ତି, ଚାଷ କରିବାକୁ ଜମିକି ଯାଉନାହାନ୍ତି, ତା ପାଇଁ ପାଟି ଫିଟୁନି, ଲୋକଙ୍କ ପାଇଁ କିଛି ଦରଦ ନାହିଁ, ଇଏ ଗୋଟେ ଖାଲି ପ୍ରହସନ, ପ୍ରହସନ କରିବା ଅର୍ଥ ଯେ ଆଗକୁ ଇଲେକ୍ସନ୍ ଅଛି, ଆମେ ଏମିତି NH50 ତମେ NH50 2 ଘଣ୍ଟା ବନ୍ଦ କରିଦେଲେ NH50 ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହେଇଯିବ, NH50 ପାଇଁ କାର୍ଯ୍ୟକ୍ରମ କିନ୍ତୁ ତୁରନ୍ତ ହେବ, ତା ପାଇଁ ଓଡ଼ିଶା ସରକାର ଜାଗା ବି ଯେତେବେଳେ ରାସ୍ତା ତିଆରି ହେଲା ଜାଗା କ'ଣ ପାଇଁ ଓଡ଼ିଶା ସରକାର ତୁରନ୍ତ କରାଇବାକୁ ଦେଲାନି, ତୁରନ୍ତ କ'ଣ ପାଇଁ ଭାଙ୍ଗିକି ରାସ୍ତା ଯେତିକି ଜାଗା ଦରକାର ହେଲା, ବର୍ତ୍ତମାନ ପାଣି ଯିବା ପାଇଁ ଯେଉଁ ଡ୍ରେନ୍ ହେଉଛି ତାର ପାଇଁ କାହିଁ, ତା ପାଇଁ ପାଣି ଯିବା ପାଇଁ ରାସ୍ତା କାହିଁ, ଏଇଟା କିଏ କରିବ, ଏଇଟା ଓଡ଼ିଶା ସରକାର କରିବେ, ପ୍ରଶାସନ କରିବ, ଏ ରାସ୍ତା ବାଟ ବାହାରିବ ପାଣିଟା କେଉଁଠି ପଡ଼ିବ, ଆଉଟଲେଟ୍ ପାଇଁ ପାଣି, ଆଉଟଲେଟ୍ ପାଇଁ କାହିଁ ବାଟ କ'ଣ, ସେ କଣ୍ଟ୍ରାକ୍ଟରୁ ପଚାରୁଥିଲି, କହିଲେ ଆଜ୍ଞା ମୁଁ ଡ୍ରେନ୍ଟା କରିଚାଲିଛି, ଡ୍ରେନ୍ ଫୁଲ୍ ହୋଇଗଲେ ପାଣିଟା ତ ରାସ୍ତା ଉପରେ ଆସିବ, ମୁଁ କ'ଣ କରିବି, ତା ପାଇଁ ସରକାର ତ ପୁଣି ତା ପାଇଁ ବ୍ୟବସ୍ଥା କରିବା ଦରକାର, ୟା ପାଇଁ ତ ଚିନ୍ତା କରିବା ଦରକାର, ସମସ୍ତେ ମିଶିକି ସହଯୋଗ କଲେ ତୁରନ୍ତ କାର୍ଯ୍ୟକ୍ରମ ହେବ। ଏ କାର୍ଯ୍ୟକ୍ରମ ପାଇଁ ମୁଁ ନିଜେ ମଧ୍ୟ ଗଡ଼କରୀଜୀଙ୍କୁ ଦେଖା କରିଥିଲି, ସେ ସମସ୍ତଙ୍କୁ କଣ୍ଟ୍ରାକ୍ଟରଙ୍କୁ ଏବଂ ଅଫିସରମାନଙ୍କୁ ଗାଳି ଦେଇଥିଲେ, ତୁରନ୍ତ ଏ କାର୍ଯ୍ୟକ୍ରମ ସାର, ତୁରନ୍ତ ସାର, ଏଇଟା ହେଉଛି କଟକରୁ ସମ୍ବଲପୁର ଏଇଟା ମୋର ମେନ୍ ପ୍ରୋଜେକ୍ଟ, ଏବଂ ଏଠି ଆମର ଯିଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲାର ସୁପୁତ୍ର, ଯିଏ ଆଜି ଗୋଟେ ସ୍କୁଲମାନଙ୍କୁ 20 କୋଟି ଟଙ୍କା ଦେଇଛନ୍ତି, ଏଠି ନିଜ ଜିଲ୍ଲାର ସ୍କୁଲ ବୋଲି, ୟା ପାଇଁ ତାଙ୍କର ସବୁବେଳେ ଚିନ୍ତା ରହିଛି, ସେ ତ ଆଗରୁ ଏମିତି ମାନେ କେଉଁଠି କୌଣସି କାର୍ଯ୍ୟକ୍ରମ ଦୁନିଆ FCI କରାଇଦେଲେ, FCI ଥର୍ମାଲ ବନ୍ଦ ହେଇଥିଲା, ଥର୍ମାଲ ପାୱାର ପ୍ଲାଣ୍ଟ କରାଇଦେଲେ, ଗୋଟେ ମେଡ଼ିକାଲ କଲେଜ କରାଇଲେ, ESI ହସ୍ପିଟାଲ କଲେ, ଆହୁରି କେତେ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମରେ MCL ଖାଲି କ'ଣ ଆମ ଲୋକ ଉପକାର ପାଉଛନ୍ତି, MCL କ'ଣ MCL ଚାଲିଚାଲ ଜନସାଧାରଣ ଉପକାର ପାଇନାହାନ୍ତି, ବହୁତ ପାଉଛନ୍ତି, କିନ୍ତୁ ଯେଉଁମାନେ ଦଲାଲ ଖାଇଯାଉଛନ୍ତି ତାଙ୍କର ଅସୁବିଧା ହେଉଛି, ତାଙ୍କୁ ଚାପି ଦିଆଯାଇଛି, ତାଙ୍କର ଉପକୃତ ପାଇଁ ଇଏ ଚିନ୍ତା ଖାଲି କରୁଛନ୍ତି, କିନ୍ତୁ ତାଙ୍କ ଉପକୃତ ନ କରିକି ଯେଉଁମାନେ ପାଇବା ଦରକାର, ଯେଉଁମାନଙ୍କ ଜାଗା ଯାଇଛି ସେମାନଙ୍କର ଲିଷ୍ଟ କରିକି ତୁରନ୍ତ ଦିଅନ୍ତୁ। କେନ୍ଦ୍ର ସରକାର ସବୁବେଳେ ମୋଦି ସରକାରଙ୍କର ଆପଣ ଦେଖନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ,
କେଉଁ କାର୍ଯ୍ୟକ୍ରମରେ ମୋଦି ସରକାର ଫେଲ୍ ଅଛନ୍ତି ଆପଣ ଦେଖନ୍ତୁ, ଆଜି ଗ୍ୟାସ୍ ପାଇଁ ପାଟି ଖୋଲିଲେ ଏଠି ଗ୍ୟାସ୍ର ପୁଣି କମେଇଲେ। ମୋଦି ସରକାର ଯାହା କରୁଛନ୍ତି ବିଶ୍ୱରେ ସମସ୍ତେ ବାହା ବାହା କରୁଛନ୍ତି, ବିଶ୍ୱରେ ତାଙ୍କୁ ବସ୍ ବୋଲି ଡାକୁଛନ୍ତି। ଆମେ ଯଦି କହିବା ଯେ ମୋଦି କିଛି କରୁନାହାନ୍ତି ତାହେଲେ ଏଇଟା ଲଜ୍ଜାଜନକ କଥା। ତେଣୁ ଇଏ କାର୍ଯ୍ୟକ୍ରମ ଆମର ସବୁ କାର୍ଯ୍ୟକ୍ରମ ହେବ, ବିସ୍ଥାପିତମାନଙ୍କୁ ଚାକିରି ବି ମିଳିବ। ଏଥିପାଇଁ ଧର୍ମେନ୍ଦ୍ର ପ୍ରଧାନଜୀ ଯିଏ ତାଙ୍କର ନିଜର ଜନ୍ମମାଟି ସେ ସବୁବେଳେ ଚିନ୍ତା କରୁଛନ୍ତି ଏବଂ ସବୁବେଳେ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ପ୍ରହ୍ଲାଦ ଯୋଶୀଙ୍କ ପାଖରେ ଯିଏ ଆମର ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ କହିକି ତାଳଚେରର କେମିତି ଉନ୍ନତି ହେବ ସବୁବେଳେ ଚିନ୍ତା କରୁଛନ୍ତି ଏବଂ ସବୁ କାର୍ଯ୍ୟକ୍ରମରେ ତାଙ୍କର ହାତ ଅଛି ଆଉ ଦିନରାତି ସେ ଚେଷ୍ଟା କରୁଛନ୍ତି ଯେ ଓଡ଼ିଶାର ବିକାଶ ହେଉ, ଅନୁଗୁଳ ଜିଲ୍ଲାର ବିକାଶ ହେଉ, ତାଳଚେରର ବିକାଶ ହେଉ, ସମସ୍ତଙ୍କର ବିକାଶ ହେଉ।